ତ ପିଲାମାନେ ଆଜି ଆମେ ପଞ୍ଚମ ଶ୍ରେଣୀ ବହିର ପାଠ 2 କେତେକ ଆବଦ୍ଧ ଚିତ୍ର ବିଷୟରେ ଏବେ ଆମେ ଆଲୋଚନା କରିବା। ତ ଏମାନେ ପାଠ୍ୟପୁସ୍ତକରେ ଦେଖୁଥିବ ଯେ ରାସ୍ତାରେ ଆମେ ଅନେକ ଜାଗାରେ ସୂଚନା ଫଳକ ଦେଖିଥାଉ, ସେଗୁଡ଼ିକ ଗୋଟିଏ ଆବଦ୍ଧ ଚିତ୍ର ମଧ୍ୟରେ ତିଆରି ହୋଇଥାଏ। ଆମେ ଆମ ପରିବେଶରେ ଅନେକ ଗୁଡ଼ିଏ ଆବଦ୍ଧ ଚିତ୍ର ଏବଂ ବିନା ଆବଦ୍ଧ ଚିତ୍ର ଦେଖିବାକୁ ପାଇଥାଉ। ତ ଏବେ ଆମେ ଦେଖିବା ଏଇଠି କିଛି କେତେକ ଆବଦ୍ଧ 1 ନମ୍ବର ଚିତ୍ର, 2, 3, 4, 5 ଏବଂ 6 ନମ୍ବର ଚିତ୍ର ଗୁଡ଼ିକ ଦିଆହୋଇଛି। ଏଗୁଡ଼ିକ ମଧ୍ୟରୁ ଆମେ ଦେଖିବା 1 ନମ୍ବର ଚିତ୍ରଟି 3ଟି ବାହୁ ଦ୍ୱାରା ଆବଦ୍ଧ ହୋଇକି ରହିଛି। ମାତ୍ର 2 ନମ୍ବର ଚିତ୍ରରେ 2ଟି ବାହୁ ଆବଦ୍ଧ ହୋଇଥିଲା ବେଳେ ତୃତୀୟ ନମ୍ବର ବାହୁଟି ଆବଦ୍ଧ ହୋଇପାରିନାହିଁ। 3 ନମ୍ବର ଚିତ୍ରରେ ଦେଖିବା ଗୋଟିଏ ବୃତ୍ତ କିପରି ଆବଦ୍ଧ ହୋଇକି ରହିଛି, କିନ୍ତୁ 4 ନମ୍ବର ଚିତ୍ରରେ ବୃତ୍ତଟି ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ ହୋଇପାରି ନାହିଁ। ସେହିପରି ଆମେ 5 ନମ୍ବର ଏବଂ 6 ନମ୍ବର ଚିତ୍ର ଦେଖି ମଧ୍ୟ କହିପାରିବା ଯେ 5 ନମ୍ବର ଚିତ୍ରଟି ଆବଦ୍ଧ ହୋଇକି ରହିଛି। ଆମେ ପୂର୍ବରୁ ଚତୁର୍ଥ ଶ୍ରେଣୀରେ ତ୍ରିଭୁଜ ବିଷୟରେ ଅନେକ ତ୍ରିଭୁଜ ବିଷୟରେ ପଢ଼ିଛେ। ତ ଆଜି ଆମେ ଦେଖିବା ଏଇଠି କେତେ ଗୁଡ଼ିଏ ତ୍ରିଭୁଜ ଦିଆହେଇଛି, ଯେଉଁଗୁଡ଼ିକ କି ବିଭିନ୍ନ ଆକୃତି ଏବଂ ଆକାର ବିଶିଷ୍ଟ ହୋଇଛି। 1 ନମ୍ବର ଚିତ୍ର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏବଂ 6 ନମ୍ବରରେ ବିଭିନ୍ନ ପ୍ରକାର ତ୍ରିଭୁଜ ଦିଆହୋଇଛି। ପ୍ରତ୍ୟେକ ତ୍ରିଭୁଜର 3ଟି ଲେଖାଏଁ ବାହୁ ଅଛି ଏବଂ 3ଟି ଲେଖାଏଁ କୋଣ ଅଛି ଏବଂ ପ୍ରତ୍ୟେକ ତ୍ରିଭୁଜର 3ଟି ଶୀର୍ଷବିନ୍ଦୁ ରହିଅଛି। ଏବେ ଆମେ ଜାଣିବା ତ୍ରିଭୁଜ ଗୁଡ଼ିକୁ କୋଣ ଆଧାରରେ କିପରି ବର୍ଗୀକରଣ କରାଯାଇଥାଏ। ଆମେ ଅନେକ ଗୁଡ଼ିଏ ତ୍ରିଭୁଜ ଦେଖିବାକୁ ପାଉଛୁ, ସେଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିକର କୋଣର ମାପ ଭିନ୍ନ ଭିନ୍ନ ରହିଥାଏ। ତୁମ ବହିରେ ଦେଖିପାରୁଥିବ ଏଇଠି ଗୋଟିଏ ତ୍ରିଭୁଜ ଚିତ୍ର ଦିଆଯାଇଛି ଏବଂ କହୁଛି ମୁଁ ଗୋଟିଏ ସମକୋଣୀ ତ୍ରିଭୁଜ। ଏଇଥିରେ ତାହାର ସଂଜ୍ଞା ଦିଆଯାଇଛି। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଥାଏ ତାହାକୁ ସମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ଆମେ ଖାତାରେ ମଧ୍ୟ ଦେଖିପାରୁଥିବା ଯେ ଗୋଟିଏ ତ୍ରିଭୁଜ ଅଙ୍କନ କରାଯାଇଛି, କ, ଖ, ଗ ତ୍ରିଭୁଜ ଏବଂ ଯାହାର ଖ କୋଣ 90 ଡିଗ୍ରୀ ବା ଗୋଟିଏ ସମକୋଣ। ତେଣୁ ଏହି ତ୍ରିଭୁଜକୁ ଆମେ କ'ଣ କହିବା ନା ସମକୋଣୀ ତ୍ରିଭୁଜ ବୋଲି କହିବା। ଏହାପରେ ଆମେ ତଳକୁ ଗଲେ ଦେଖିବା ଗୋଟିଏ ତ୍ରିଭୁଜ ଚ, ଛ, ଜ ଦିଆଯାଇଛି। ଏହା କ'ଣ କହୁଛି ନା ଚ କି ପ୍ରକାର କୋଣ, ଛ କି ପ୍ରକାର କୋଣ, ଜ କି ପ୍ରକାର କୋଣ। ଏହାପରେ ଆମେ ଜାଣିପାରିବା ଯେ ଏହା କେଉଁ ପ୍ରକାର କୋଣ। ତ ଏଥିରେ ଆମର ଦେଇଛି 6 କୋଣ। କ'ଣ ହେଇଛି ନା ଗୋଟିଏ ଏହା ସମକୋଣରୁ ଅଧିକ ବା 90 ଡିଗ୍ରୀରୁ ଅଧିକ ରହିଛି। ତ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଆମେ ଜାଣିଛେ ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥାଏ ତାହାକୁ ଆମେ କ'ଣ କହିବା ନା ସ୍ଥୂଳ କୋଣ ବୋଲି କହିଥାଉ ଏବଂ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହୋଇଥିବ ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ଏଇଠି ଗୋଟିଏ ମୁଁ ସ୍ଥୂଳକୋଣୀ ତ୍ରିଭୁଜ ତିଆରି କରିଛି, ଯାହାର ନାଁ ଦେଇଛି କ, ଖ, ଗ ଏବଂ ଏହାର ଖ କୋଣ 90 ଡିଗ୍ରୀରୁ ଅଧିକ ହୋଇଛି ବା ସ୍ଥୂଳ କୋଣ ରହିଅଛି। ତେଣୁ ଏହି କ, ଖ, ଗ ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ଏହାପରେ ଆମେ ଆଉ ଗୋଟିଏ ତ୍ରିଭୁଜ ଦେଖିବା। ତୁମ ବହିରେ ଦେଇଛି ଦେଖ ପ, ଫ, ବ ତ୍ରିଭୁଜ ଦେଇଛି ଏବଂ ଏହାର ପ୍ରତ୍ୟେକ କୋଣ କି ପ୍ରକାର କୋଣ ବୋଲି ପଚାରିଛି। ଆମେ ଦେଖୁଛୁ ପ, ଫ, ବ ତିନୋଟି ଯାକ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ତ ଏଇଥିରୁ କ'ଣ ଜାଣିଲୁ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍ ସେହି ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା ନା ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ତ ପିଲାମାନେ ଆମେ ଦେଖିଲୁ ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହୋଇଥିବ ତାହାକୁ ଆମେ କ'ଣ କହିବା ତାକୁ ସମକୋଣୀ ତ୍ରିଭୁଜ ବୋଲି କହିବା ଏବଂ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକ ହୋଇଥିବ ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା ଏବଂ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ
ତିନୋଟି ଯାକ କୋଣ କ'ଣ ହେଇଥିବ ନା 90 ଡିଗ୍ରୀରୁ କମ୍ ହେଇଥିବ ବା ସୂକ୍ଷ୍ମ କୋଣ ହେଇଥିବ, ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ପିଲାମାନେ ଏବେ ଆସ ଦେଖିବା ଆମେ ତ୍ରିଭୁଜ ଗୁଡ଼ିକୁ ତାଙ୍କର ବାହୁ ଆଧାରରେ କିପରି ବର୍ଗୀକରଣ କରିପାରିବା ସେ ସମ୍ବନ୍ଧରେ ଜାଣିବା। ତ ଆମେ ଏଇଠି ଦେଖିପାରୁଥିବ ତମେମାନେ ଯେ ଏଇଥିରେ ତିନୋଟି ଚିତ୍ର ଦିଆହେଇଛି, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ଏବଂ ତୃତୀୟ ଚିତ୍ର, ଏବଂ ପ୍ରତ୍ୟେକ ତ୍ରିଭୁଜର ନାମକରଣ କରାଯାଇଛି ଏବଂ ସେଗୁଡ଼ିକର ଦୈର୍ଘ୍ୟ ମାପି ଏହି ବାକ୍ସରେ ଲେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେ ମାପ କରିକି ଦେଖିବା ଯେ ତ୍ରିଭୁଜ ଗୁଡ଼ିକ ବାହୁ ଗୁଡ଼ିକ କେମିତି ଅଛି। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କରିବା। ପ୍ରଥମ ଚିତ୍ରରେ ଲକ୍ଷ୍ୟ କର ତମେ ତ୍ରିଭୁଜର ପ୍ରତ୍ୟେକ ବାହୁ ଗୁଡ଼ିକ କ'ଣ ଅଛି ନା ସମାନ ଦୈର୍ଘ୍ୟ ବିଶିଷ୍ଟ ରହିଅଛି। କ ଖ ଖ ଗ ଏବଂ ଗ କ ବା କ ଗ ବାହୁର ଦୈର୍ଘ୍ୟ ସମାନ ରହିଅଛି। ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା ବାହୁ ଗୁଡ଼ିକର ମାପ କରି ଦେଖିବା କ'ଣ ଭିନ୍ନ ରହିଛି। ଏଇଠି ଆମେ ଦେଖିପାରିବା ଯେ କ ଖ ବାହୁ ଏବଂ କ ଗ ବାହୁର ଦୈର୍ଘ୍ୟ ସମାନ ହେଉଛି, ମାତ୍ର ଖ ଗ ବାହୁର ଦୈର୍ଘ୍ୟ ଭିନ୍ନ ହେଉଅଛି। ତ ଏଇଟା ଦେଖିଲୁ। ଏବେ ତୃତୀୟ ଚିତ୍ରକୁ ଦେଖିବା। ତୃତୀୟ ଚିତ୍ରର ବାହୁ ଗୁଡ଼ିକ ମାପ କରିବା। କ ଖ ବାହୁର ଦୈର୍ଘ୍ୟ ମାପ କରିବା, ଖ ଗ ବାହୁର ଦୈର୍ଘ୍ୟ ମାପ କରିବା ଏବଂ ଗ କ ବାହୁର ଦୈର୍ଘ୍ୟ ମାପ କରିକି ଦେଖିବା। ଏହି ତୃତୀୟ ଚିତ୍ରରେ ଆମେ ଦେଖିଛୁ ଯେ ତିନୋଟି ଯାକ ବାହୁ କ ଖ ଖ ଗ ଏବଂ ଗ କ ର ଦୈର୍ଘ୍ୟ ସମାନ ହେଇପାରୁ ନାହିଁ। ତ ଏଇଠି ଆମର ସଂଜ୍ଞା ଦେଇଛି, ତମେ ମାନେ ବହିକୁ ଲକ୍ଷ୍ୟ କର ଯେ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ରହିଥାଏ ତାହାକୁ କ'ଣ କହିବା? ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ତାକୁ କ'ଣ କହିବା? ସମବାହୁ ତ୍ରିଭୁଜ ବୋଲି କହିବା। ଏଇଥିରେ ଦେଇଛି ଯେମିତି କ ଖ ବାହୁର ଦୈର୍ଘ୍ୟ ସମାନ କ ଗ ବାହୁର ଦୈର୍ଘ୍ୟ ସମାନ ଖ ଗ ବାହୁର ଦୈର୍ଘ୍ୟ ସମାନ, ତେଣୁ ଏହାକୁ କ'ଣ କହିବା? ସମବାହୁ ତ୍ରିଭୁଜ କହିବା। ସେହିପରି ଆଉ ଗୋଟିଏ ଚିତ୍ର ଦେଲା ଯେଉଁଥିରେ କ ଖ ବାହୁର ଦୈର୍ଘ୍ୟ ସମାନ ଅଛି ଏବଂ କ ଗ ବାହୁର ଦୈର୍ଘ୍ୟ ସମାନ ରହିଅଛି, ମାତ୍ର ଖ ଗ ବାହୁର ଦୈର୍ଘ୍ୟ ଏହି ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନ ନାହିଁ। ଏହି ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା ଯେ କ'ଣ ହେଇଛି ନା କ ଖ ବାହୁର ଦୈର୍ଘ୍ୟ ସମାନ ଅଛି ଏବଂ କ ଗ ବାହୁର ଦୈର୍ଘ୍ୟ ସମାନ ରହିଅଛି, ମାତ୍ର ଖ ଗ ବାହୁର ଦୈର୍ଘ୍ୟ ଏହି ଉପରୋକ୍ତ ଦୁଇ ବାହୁ ସହିତ ସମାନ ନାହିଁ। ଏହି ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ରହିଥିବାରୁ ଏହାକୁ ଆମେ କ'ଣ କହିବା? ନା ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥାଏ ତାକୁ କହିବା ସମଦ୍ୱିବାହୁ ତ୍ରିଭୁଜ। ଏବେ ଦେଖିବା ଆମେ ତୃତୀୟ ଚିତ୍ରକୁ। ତୃତୀୟ ଚିତ୍ରରେ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ବା ମାପ କରି ସ୍କେଲ ସାହାଯ୍ୟରେ ଆମେ ମାପ କରି ଜାଣିପାରିବା ଯେ କ ଖ ବାହୁର ଦୈର୍ଘ୍ୟ, ଖ ଗ ବାହୁର ଦୈର୍ଘ୍ୟ ଏବଂ କ ଗ ବାହୁର ଦୈର୍ଘ୍ୟ କ'ଣ ହେଉଛି ନା ଅନ୍ୟ ବାହୁ ଦୈର୍ଘ୍ୟର ସହିତ ସମାନ ହେଉନାହିଁ। ତ ଏଇଠି ଦେଇଛି ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ସହ ସମାନ ନୁହେଁ। ଏ ପ୍ରକାର ତ୍ରିଭୁଜକୁ କ'ଣ କହିବା? ବିଷମ ବାହୁ ତ୍ରିଭୁଜ ବୋଲି କହିବା। ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ହୋଇନଥାଏ ତାହାକୁ କ'ଣ କହିବା? ବିଷମ ବାହୁ ତ୍ରିଭୁଜ ବୋଲି କହିବା। ପିଲାମାନେ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ଏଇଥିରେ କ'ଣ ହେଇଛି ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ ଖ ବାହୁ, ଖ ଗ ବାହୁ ଏବଂ ଗ କ ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର ରହିଛି। ଏଥିରେ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଏହାକୁ ଆମେ କ'ଣ କହିପାରିବା? ସମଦ୍ୱିବାହୁ ତ୍ରିଭୁଜ ବୋଲି କହିପାରିବା। ତାପରେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଏଇଥିରେ ମଧ୍ୟ କ ଖ ଗ ତ୍ରିଭୁଜ ରହିଅଛି, ଯାହାର କ ଖ ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର, କ ଗ ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର, ମାତ୍ର ଖ ଗ ବାହୁର ଦୈର୍ଘ୍ୟ 2.2 ସେଣ୍ଟିମିଟର। ଏଥିରେ ଆମର କ'ଣ ଲକ୍ଷ୍ୟ କରୁଛୁ ନା ଏହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅଛି,
ତେଣୁ ଏହାକୁ ଆମେ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ଏବେ ଦେଖିବା ତୃତୀୟ ନମ୍ବର ତ୍ରିଭୁଜଟିକୁ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ରହିଛି ନା ବିଷମ ରହିଛି ବା ସମାନ ନାହିଁ। କ ଖ ବାହୁର ଦୈର୍ଘ୍ୟ, ଖ ଗ ବାହୁର ଦୈର୍ଘ୍ୟ ଏବଂ ଗ କ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଲଗା ଅଲଗା ବା ଭିନ୍ନ ଭିନ୍ନ ରହିଛି। ତ ଏହି ପ୍ରକାର ତ୍ରିଭୁଜକୁ କ'ଣ କୁହାଯାଏ? ବିଷମ ବାହୁ ତ୍ରିଭୁଜ ବୋଲି କୁହାଯାଏ। ତ ଆଜି ପାଇଁ ଏତିକି, ରହିଲି।